ଅଳ୍ପକେ ବର୍ତ୍ତିଗଲେ ଦୁଇ ବୃଦ୍ଧା। ଗୃହ ନଥିବାରୁ ଛୋଟିଆ କୁଡ଼ିଆରେ ବସବାସ କରୁଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼କର୍ଲାକୋଟ ଗ୍ରାମ ପଞ୍ଚାୟତର ଲାଖବାହାଲି ଗ୍ରାମଠାରେ। ଏହି ଗ୍ରାମରେ ଦୁଇ ଜଣ ବୃଦ୍ଧକ ଏବଂ ବୃଦ୍ଧା ମହିଳା ବସବାସ କରି ଆସୁଥିଲେ। ହେଲେ ବୁଢ଼ୀ ମା ଆଉ ବୁଢ଼ା ବାପା ସହିତ ଯାହା ବସବାସ କରି ଆସୁଥିଲେ, ତାଙ୍କର ନିଜସ୍ୱ ଗୃହ ଏଇ ଦେଖନ୍ତୁ, ଏହି କୁଡ଼ିଆରେ ସେମାନେ ରୋଷେଇ କରି ଖାଉଛନ୍ତି। ହେଲେ ତାଙ୍କୁ ସରକାର ତରଫରୁ କୌଣସି ଗୃହ ଆଜି ପର୍ଯ୍ୟନ୍ତ ମିଳିନାହିଁ ବୋଲି ସେମାନେ ଦୁଃଖ ପ୍ରକାଶ କରିଛନ୍ତି। ତାଙ୍କର ଯୋଉ କୁଡ଼ିଆରେ ସେମାନେ ରହୁଥିଲେ, ସେଇ କୁଡ଼ିଆ ଆଜି ଲଘୁଚାପ ଜନିତ ବର୍ଷାରେ ଭାଙ୍ଗି ଯାଇଛି, ଯାହା ଫଳରେ ତାଙ୍କୁ ରହିବା ପାଇଁ କୌଣସି ସୁବିଧା ଖଣ୍ଡେ ହେଇପାରୁନାହିଁ। ବର୍ତ୍ତମାନ ଆମେ ତାଙ୍କ ପାଖରେ ଅଛୁ, ସେ କଣ କହିବେ, କାଣ ଅସୁବିଧା ହେଇছে ମା? ଘର ଭସଲି ଗଲା ଆଜ୍ଞା। ଆମେ ତ ଭିତରେ ଦୁଇ ଜଣ ଥିଲୁ ଆରୁ ପଦରୀ ଭସଲି ଗଲା। ଦୁସରା ଜାଗାନେ ଆମେ ରାନ୍ଧି ଖଉଛୁ, ପ୍ୟାନ୍ ବସି ଯାଇଛେ। ତମେ ବଡ ଲୋକ ମାନେ ଏତ୍କି ବେଲେ ଆମକେ ଗୋଟେ ସାହାଯ୍ୟ ଗୋଟେ ନି ଦେଲେ ଆମେ କେନ୍ତା ହବୁ? ଆମକେ ଘର ଘୁରା ଗୋଟେ ମିଲୋ ଆଜ୍ଞା। ଆଗରୁ ଇନ୍ଦିରାବାସ ଘର ମିଳିছে? ନେଇ ମିଲଲା। ଯେ ସରକାର କେ କାଣା କହିବାକୁ ଚାହିଁବେ? ଘର କାଜେ ନା ଘର ତ ନିହାତି ଦରକାର। ପ୍ୟାନ୍ ବସି ଯାଇଛେ ଆମର ଦୁଆରେ ଆଜ୍ଞା। ଘର ଦୁଇ ବକରା ଭସଲି ଯାଇଛେ, ଆମେ ମରି ଯାଇଥିଲୁ ନା ବୁଢା ବୁଢୀ। ତ ତମକେ କାଣା କାଣା ସରକାର ତରଫରୁ ମିଲୁଛେ? କେଁଟା ମିଲୁଛେ? ଗୋଟେ ଭାତା ଗୋଟେ ମିଲୁଛେ, କେଁଟା? ଚାଉଳ ମିଲୁଛେ କି? ଚାଉଳ ମିଲୁଛେ। ଧନ୍ୟବାଦ। আর কিছু নেই। ନିଶ୍ଚିତ ଭାବରେ ଶୁଣିପାରୁଥିବେ, ତାଙ୍କୁ ଭତ୍ତା ଚାଉଳ ମିଳୁଛି, ହେଲେ ତାଙ୍କୁ ଗୃହ ଗୋଟେ ମିଳି ନାହିଁ। ତେଣୁକରି ସରକାରଙ୍କୁ ଦୁଃଖର ସହିତ ଜଣାଇଛନ୍ତି କି ତାଙ୍କୁ ଏଇ ଜାଗାରେ ତାଙ୍କ ନିଜସ୍ୱ ଗୃହ ନଥିବାରୁ ସେମାନେ ଛୋଟିଆ କୁଡ଼ିଆରେ ବସବାସ କରୁଛନ୍ତି। ଛୋଟିଆ କୁଡ଼ିଆ ତିଆରି କରିକି ଏଇ ବୃଦ୍ଧା ମହିଳା ଏବଂ ବୃଦ୍ଧକ ବୁଢ଼ା ବାପା ସେମାନେ ବସବାସ କରି ରହୁଛନ୍ତି। ତାଙ୍କୁ ସରକାର ଗୃହ ଖଣ୍ଡେ ଯୋଗାଇ ଦେଲେ ସେମାନେ ଉପକୃତ ହେବେ ବୋଲି ସରକାରଙ୍କୁ ଗୁହାରି କରିଛନ୍ତି। ଆମ ଗହଣରେ ସେ ବୁଢ଼ା ବାପା ଅଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରି ନେବା କଣ କହୁଛନ୍ତି, କାଣ ଅସୁବିଧା ହେଇছে? ଘର ତ ଉଡ଼ିଗଲା ଆଜ୍ଞା ଲଘୁଚାପ ନା। ଆମେ ତ ମରି ଯାଇଥିଲୁ ନା, ଦୁସରା କୁଡ଼ିଆନେ ରାନ୍ଧି ଖାଉଛୁ। ପୂଜା ବର୍ଷା ହେବାକେ ଅସୁବିଧା ହେଇଯାଉଛେ। ଘର ଖଣ୍ଡେ ଦରକାର ଆମକେ। ନିଶ୍ଚିତ ଭାବରେ ଶୁଣିପାରୁଥିବେ, ଯୋଉ ବୃଦ୍ଧ ବାପା କହିଲେ ଆମେ ଅଳ୍ପକେ ବର୍ତ୍ତି ଗଲୁ, ଗୃହ ଭିତରେ ଥିଲୁ, ହେଲେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଗୃହ ଭୁଷୁଡ଼ି ପଡ଼ିବାରୁ, ଆମର କୁଡ଼ିଆ ଭୁଷୁଡ଼ି ପଡ଼ିବାରୁ ଆମେ ଏଇ ଅସୁବିଧାର ସମ୍ମୁଖୀନ ହେଇଛୁ। ସରକାରଙ୍କୁ ଅନୁରୋଧ କି ଏଇ ଗୃହ ଆଉ ଥରେ ନିର୍ମାଣ କରି ଆମକୁ ଇନ୍ଦିରାବାସ ଗୃହ ଖଣ୍ଡିଏ ଯୋଗାଇ ଦେଲେ ଆମେ ଉତ୍ତୀର୍ଣ୍ଣ ହବୁ ବୋଲି ମତ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ବାବୁଲି ହରିଜନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।